ଦୟାକରି ଥରେ ଦେଖନ୍ତୁ ଏ ଦୃଶ୍ୟକୁ। ଏହି ହେଉଛି ଖୋର୍ଦ୍ଧା ବ୍ଲକ କୃଷ୍ଣପୁର ଗ୍ରାମର ମୃତ ମମତା ସୁନ୍ଦରାଇଙ୍କ ଘର। ମମତା ତାଙ୍କ ସ୍ୱାମୀ, ଦୁଇ ସନ୍ତାନ ଏବଂ ବୃଦ୍ଧା ଶାଶୁଙ୍କୁ ନେଇ ହସଖୁସିରେ ଚାଲିଥିଲା ପରିବାର। ମମତାଙ୍କ ସ୍ୱାମୀ ହଠାତ୍ ଘର ଛାଡ଼ି କେଉଁଆଡ଼େ ଚାଲିଗଲେ। ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିବା ସତ୍ତ୍ୱେ ତାଙ୍କର ପତ୍ତା ମିଳିଲା ନାହିଁ। ଏ ଦୁଃଖରୁ ପରିବାର ବାହାରି ନଥିବା ବେଳେ 2022 ଏପ୍ରିଲ୍ 10ରେ ଘଟିଲା ଏକ ବଡ଼ ଅଘଟଣ। ଜେଜେମା ପକ୍ଷାଘାତରେ ପୀଡ଼ିତ। ପକ୍ଷାଘାତରେ ପୀଡ଼ିତ ହେବାର ବିତିଗଲାଣି 1.5 ବର୍ଷ। ନାତୁଣୀ ଅର୍ଚ୍ଚିତା ସୁନ୍ଦରାୟ ଗତବର୍ଷ ମ୍ୟାଟ୍ରିକ୍ ପରୀକ୍ଷା ଦେଇସାରିଥିବା ବେଳେ ନାତି ଅମିତ ସୁନ୍ଦରାୟ ଏବେ 10ମ ଶ୍ରେଣୀରେ ପଢ଼ୁଛନ୍ତି। ସେଭଳି ସାହାରା ସାଜିଥିବା ବୃଦ୍ଧା ଜେଜେମା ପକ୍ଷାଘାତର ଶିକାର ହେବା ପରେ ଦୁଇ ନାବାଳକ ନାତିନାତୁଣୀଙ୍କ ଦୁଃଖ ଆହୁରି ବଢ଼ିଯାଇଛି। ସେମାନଙ୍କ ଚିନ୍ତାରେ ଶୋଭାଙ୍କ ଆଖିରୁ ନିଦ ହଜିଯାଇଛି। ତାଙ୍କ ଅନ୍ତେ ଛୁଆ ଦୁଇଙ୍କର ଦାୟିତ୍ୱ କିଏ ନେବ, ସେମାନେ କେମିତି ଚଳିବେ, ଏକଥା ଦିନରାତି ଭାବି ରୋଗ ମାଡ଼ି ବସିଲାଣି। ସରକାର ସହାୟତାର ହାତ ବଢ଼ାଇଲେ ବୃଦ୍ଧା ଓ ନାତିନାତୁଣୀଙ୍କ ଦୁଃଖ ଦୂର ହେବ ବୋଲି କୋହଭରା କଣ୍ଠରେ କହିଛନ୍ତି ଅମିତ ଓ ଅର୍ଚ୍ଚିତା। ମାର ଭତ୍ତା ପଇସାରେ ଆମେ ଚଳୁଛୁ। ଚାଉଳ 15 କିଲୋ ମିଳୁଛି, ଆଉ ଚାଉଳ ମିଳିବାକୁ ସେତିକି ବି ଆମକୁ ମାନେ ଅଣ୍ଟୁନି। ପାଠ ପଢ଼ିପାରୁନୁ, କିଏ ତ ଆମକୁ ସାହାଯ୍ୟ କରୁନାହାନ୍ତି, ଆଉ ପାଠ ଫାଠ ପଢ଼ିପାରୁନୁ ଟିକେ ଆଉ। ଆଉ ମୋ ଭାଇ 10ମରେ ପଢ଼ୁଛି, ଆଉ ସେ ବି ଟ୍ୟୁସନ୍ ଯାଇପାରୁନାହିଁ। ଟ୍ୟୁସନ୍ ନ ଯାଇପାରେ, ପଇସା ଥିଲେ ସିନା ଟ୍ୟୁସନ୍ ଯାଇପାରିବ, ପଇସା ନାହିଁ ଟ୍ୟୁସନ୍ ଯିବା ପାଇଁ। 700 ଟଙ୍କାରେ ଚଳୁଛୁ, 15 କିଲୋ ଚାଉଳ ମିଳୁଛି, ଆମକୁ ବହୁତ କଷ୍ଟରେ ଆମେ ଚଳୁଛୁ। ଆଉ ଆମକୁ ବହୁତ କଷ୍ଟରେ ଚଳିବାରୁ ଆମକୁ କିଛି ନିବେଦନ କରାଉଛୁ ସରକାରଙ୍କ ପାଖରେ, ମୁଁ କିଛି ପଇସା ଦେଇ ଦିଏ, ଆମେ ପାଠ ପଢ଼ିପାରୁନୁ, ଟ୍ୟୁସନ୍ କରି ଯାଇପାରୁନୁ, କିଛି ସହାୟତା ମିଳନ୍ତା ଯଦି ବହୁତ ଖୁସି ହୁଅନ୍ତୁ। ତାଙ୍କର ଆର୍ଥିକ ଅବସ୍ଥା ଭଲ ନାହିଁ, ରାସନ କାର୍ଡ଼ରେ 15 କିଲୋ ଚାଉଳ ଭତ୍ତା ପାଉଛନ୍ତି 700 ଟଙ୍କା, ସେଇଥିରେ ଅତି କଷ୍ଟରେ ସେ ଚଳୁଛନ୍ତି। ତାଙ୍କର ବନ୍ଧୁବାନ୍ଧବ ସାହାଯ୍ୟରେ କିଏ ଭଲ ଦେଲା କିଏ ମନ୍ଦ ଦେଲା, ସେ ସେଇଥିରେ ଦୁଃଖ କଷ୍ଟରେ ଚଳୁଛନ୍ତି। ଆମେ ସରକାରଙ୍କୁ ନିବେଦନ କରୁଛୁ ଯେ ଏ ପିଲାଙ୍କ ପାଇଁ କ'ଣ ସାହାଯ୍ୟ ସହଯୋଗତା ହେଲେ ସେ ଛୁଆଟି ପାଠ ପଢ଼ିପାରିବେ, ତାଙ୍କ ତରଫରୁ ଆପଣମାନଙ୍କୁ ଏତିକି ଅନୁରୋଧ। ଶୋଭା ସୁନ୍ଦରାଇ ରୋଗାକ୍ରାନ୍ତ, ପକ୍ଷାଘାତରେ ପୀଡ଼ିତ। ସରକାରଙ୍କ ତରଫରୁ ମିଳୁଛି ଖାଦ୍ୟ ସୁରକ୍ଷା ଯୋଜନାରେ 15 କେଜି ଚାଉଳ ଓ ବାର୍ଦ୍ଧକ୍ୟ ଭତ୍ତା। 700 ଟଙ୍କା ଦେଇ ସରକାରୀ ବାବୁମାନେ ସେମାନଙ୍କ କାମ ସାରିଦେଇ ବସି ପଡ଼ିଛନ୍ତି। ସେଥିରେ 3 ପ୍ରାଣୀ ଦୁଃଖ କଷ୍ଟରେ ଚଳିଯାଉଛନ୍ତି। ବନ୍ଧୁବାନ୍ଧବ ଯିଏ ଯେମିତି ସହଯୋଗ କରୁଛନ୍ତି ସେଥିରେ ପରିବାର ଚଳିଯାଉଛି। ପରିବାର ଅଭାବ ଅନଟନ ମଧ୍ୟରେ ପଡ଼ିଥିବା ବେଳେ ସରକାର ଦୁଇ ପିଲାଙ୍କ ଦାୟିତ୍ୱ ନେବା ସହ ପରିବାରକୁ ଅନୁକମ୍ପାମୂଳକ ସହାୟତା ପ୍ରଦାନ କରିବାକୁ ସ୍ଥାନୀୟ ଗ୍ରାମବାସୀମାନେ ଦାବି କରିଛନ୍ତି। ଯୋଜନା ଗରିବ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ, କାହିଁକି ନା ଯିଏ ଆମର ନେତାଗିରି କରୁଛନ୍ତି ସେମାନେ ସେ ଯୋଜନା ଠିକ୍ ଜାଣି ସେ ଜାଣିବ, ଛୋଟ ପିଲା ସେ ଜାଣିପାରୁନାହାନ୍ତି। 9 ବର୍ଷର ବୁଢ଼ି ସେ କାହା ପାଖକୁ ଯିବ, କାହାଠୁ ପଚାରିବ, କାହାଠୁ ବୁଝିବ, କହିଲେ ତ ସେ କିଛି ଜାଣିବ, ଛୋଟ ପିଲା କାହା ପାଖକୁ ଯିବେ ସେ ଜାଣିନାହାନ୍ତି। କିନ୍ତୁ ତାଙ୍କ ଯେଉଁ ଗଭର୍ଣ୍ଣମେଣ୍ଟର ସହାୟତା ଅଛି ସେ ସହାୟତା ସେମାନେ ଜାଣିପାରୁନାହାନ୍ତି। ଛୋଟ ଛୁଆ ଲୋକପ୍ରତିନିଧି ଯେଉଁମାନେ ଅଛନ୍ତି ଆମର ପଞ୍ଚାୟତର ସରପଞ୍ଚ, ନାୟକ ସରପଞ୍ଚ, ସମିତି ସବୁ ଅଛନ୍ତି, ସେମାନେ ଠିକ୍ସେ ଜଣାଉନାହାନ୍ତି, ସେମାନେ ଠିକ୍ସେ କାମ କରୁନାହାନ୍ତି। ଯେହେତୁ ଇନକମ୍ କିଛି ନାହିଁ, ସେମାନେ ଚଳିବା ପାଇଁ ବହୁତ କଷ୍ଟ ହେଉଛି। ସରକାରୀଙ୍କ ତରଫରୁ କିଛି ଯେଉଁ 5 କେଜି ଚାଉଳ କି 15 କେଜି ଚାଉଳ ଆଉ କ'ଣ ମିଳୁଛି ସେଥିରେ ସେମାନେ ବେଶୀ ଚଳିପାରୁନାହାନ୍ତି। ତେଣୁ ଆମେ ଏଥିପାଇଁ ମଞ୍ଜୁର କରୁଛୁ ଯେ ତାଙ୍କର ଆର୍ଥିକ ପରିସ୍ଥିତି ଦୂର କରିବା ପାଇଁ ପିଲାମାନେ ବି ପଢ଼ିପାରୁନାହାନ୍ତି। ତେଣୁ ସରକାରଙ୍କୁ ଏତିକି ଆବେଦନ କରୁଛୁ, ସେମାନେ ଚଳିବା ପାଇଁ ଯଦି କିଛି ଦିଅନ୍ତେ ସେମାନେ ବହୁତ ଉପକୃତ ହେବେ। 2 ବର୍ଷ ହେଲା ମରିସାରିଲେଣି, ତାଙ୍କର ଚଳିବାକୁ କିଛି ମାନେ ସରକାର ତରଫରୁ ଆଜି ମଧ୍ୟ କିଛି ସାହାଯ୍ୟ ମିଳିଲା ନାହିଁ। କେମିତି ପିଲା ଛୁଆ 2ଟା ମଣିଷ ହେବେ, ତାଙ୍କର ଦୁଃଖ କହିଲେ ସରିବ ନାହିଁ। କେହି ବି ଆଜି ମଧ୍ୟ 2 ବର୍ଷ ହେଲା ମା ମଲାଣି ଯେ ସରକାର ତରଫରୁ କିଛି ସହାୟତା ବୃତ୍ତି ମିଳିଲା ନାହିଁ। ସେ 2ଟି ପିଲା ତାଙ୍କୁ କିଏ ସାହା ହେବ, ବାପ ନାହିଁ କି ମା ନାହିଁ। ତାଙ୍କର ପରିବାରର ଅନ୍ୟମାନେ ଝିଅମାନେ ବିବାହ ହୋଇଯାଇଛନ୍ତି, ଆଉ ଗୋଟେ ବେଳେ ଝିଅ ସିଏ ଥିଲା ସିଏ ବି ମରିଗଲା। ସେ ଝିଅଟିର ବର ଛାଡ଼ିକି ପଳାଇଯାଇଛି ଏବଂ ତା'ର ଗୋଟିଏ ବୋଲି ଝିଅ ପୁଅ ସେ ବହୁତ ଅନାଟନରେ ଚଳୁଛନ୍ତି, ବୁଢ଼ୀର ଯେଉଁ 700 ଟଙ୍କା ଭତ୍ତାରେ ସେଇଥିରେ ଚଳପ୍ରଚଳ କରୁଛନ୍ତି। ତେବେ 3 ପ୍ରାଣୀଙ୍କ ପାଖରେ କେବେ ସରକାରୀ ସହାୟତା ପହଞ୍ଚୁଛି ଆଉ କେବେ ଏମାନଙ୍କ ଦୁଃଖ ଦୂର ହେଉଛି ତାକୁ ହିଁ ଅପେକ୍ଷା। ଖୋର୍ଦ୍ଧାରୁ ବିକ୍ରମ କେଶରୀ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।